ଶୀତରେ ଥରୁଛି ସୁନ୍ଦରଗଡ଼ ଜିଲ୍ଲାର ବଣାଇ। 10 ଡିଗ୍ରୀ ତଳକୁ ଖସିଛି ପାରଦ। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ରାତି 8ଟାରୁ ସୁନସାନ ହୋଇପଡ଼ୁଛି ରାସ୍ତାଘାଟ। ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଛି ସ୍ଥାନରେ ଲୋକମାନେ ନିଆଁ ଜାଳି ବସି ରହୁଛନ୍ତି। ବଣାଇରେ କିଭଳି ରହିଛି ରାତିରେ ଶୀତର ପ୍ରକୋପ, ଅଧିକ ସୂଚନା ଦେଉଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ଦୀର୍ଘଦିନ ହେଲା ଶୀତ ପ୍ରକୋପ ଜାରି ରହିଛି, ପାରଦ ଖସୁଛି, ଶୀତ ବଢ଼ୁଛି। କିଛି ଜଣ କହୁଛନ୍ତି ହାଡ଼ଭଙ୍ଗା ଶୀତ। ବଣେଇ ଅଞ୍ଚଳରେ ଯେହେତୁ ପାହାଡ଼ ଘେରା ଜଙ୍ଗଲ ଥିବା ନେଇ ପ୍ରାୟ ସମୟ ଏ ଅଞ୍ଚଳର ଶୀତର ପ୍ରକୋପ ଜାରି ରହିଥାଏ। କିଛି ଦିନ ଆମେ ଦେଖୁଛୁ ରାସ୍ତାଘାଟ ଘରଦ୍ୱାର ସାମ୍ନାରେ ଲୋକମାନେ ନିଆଁର ଆଶ୍ରୟ ନେଉଛନ୍ତି। ଆମେ ଅଛୁ ବଣେଇ ବ୍ୟାଙ୍କ ନିକଟରେ। ଆମ ପାଖରେ କିଛି ଜଣ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଶୀତ କେମିତି ରହୁଛି, ଶୀତ କେଉଁଭଳି ଏଇ ଅଞ୍ଚଳରେ ରହୁଛି। ଆଉ କହିଲେ ଆମ ବଣେଇ ଅଞ୍ଚଳରେ ଶୀତର କେମିତି ପ୍ରକୋପ ରହୁଛି? ବହୁତ ଥଣ୍ଡା ହେଉଛି ଆମର ବଣେଇ। ଏକ୍ଚୁଆଲି କ'ଣ କି ପାହାଡ଼ ଘେରା ପୁରା, ଆଉ ଆମର ତିନି ସାଇଡ଼୍ରେ ନଦୀ ଅଛି, ଏଣୁ ଏଠି ଥଣ୍ଡାଟା ବହୁତ ଜୋରରେ ହେଉଛି। ଆଉ ସକାଳୁ ତ ପୁରା ବାହାରି ହେଉନାହିଁ, କୁହୁଡ଼ି ଏମିତି ହେଉଛି, ରାସ୍ତାଘାଟ ପୁରା ଟୋଟାଲି ଆଉ ଦିଶୁନାହିଁ। ଏକ୍ଚୁଆଲି ପ୍ରବଳ ଥଣ୍ଡା ହେଉଛି, ପ୍ରବଳରୁ ପ୍ରବଳ ମାତ୍ରାରେ। ଗତ ବର୍ଷ ଏତେ ଥଣ୍ଡା ଆମେ ଅନୁଭବ କରୁନଥିଲୁ, ଏ ବର୍ଷ କିନ୍ତୁ 3-4 ଦିନ ହେବ ସେ ବର୍ଷା ସରିଲା ପରେ ଏଇ ପାଖାପାଖି 4 ଦିନ ହେବ ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି। ଆଉ କୁହୁଡ଼ି ମାନେ ସକାଳ 9ଟା ପର୍ଯ୍ୟନ୍ତ ଜାରି ରହୁଛି, ଯାହାଫଳରେ କି କୁଆଡ଼େ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସକାଳରେ ବହୁତ ଥଣ୍ଡା ହେଉଛି, ଘନ କୁହୁଡ଼ି ପଡ଼ିଛି, ଚାରିଆଡ଼େ ଶୂନଶାନ ଦେଖାହେଉଛି, କେହି ଗାଡ଼ି ମଟର ବି ଯାଉନାହାନ୍ତି, ଭାରି କଷ୍ଟ ହେଉଛି। ବୁଢ଼ାବୁଢ଼ୀମାନଙ୍କୁ ବି ଅତି କଷ୍ଟ ହେଉଛି, କ'ଣ ହେବ କ'ଣ ନାହିଁ ଜଣାପଡ଼ୁନି। ତେଣୁ ଥଣ୍ଡା ବହୁତ ଅତ୍ୟନ୍ତ ଅସହ୍ୟ ହେଉଛି ଆଉ। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।